ଯିଏ ପ୍ରଥମ ଥର ମୋ କାହାଣୀ ଶୁଣୁଛନ୍ତି ତାଙ୍କୁ କହିଦେବାକୁ ଚାହେଁ ଯେ ମୁଁ ଯାହା ସବୁ କହୁଛି ତାହା 30-35 ବର୍ଷ ପୂର୍ବର କାହାଣୀ, ମାନେ ଆମ ଛୋଟବେଳର କାହାଣୀ। ଆମେ ଯେତେବେଳେ ସ୍କୁଲରେ ପଢ଼ୁଥିଲୁ ୟୁପି ସ୍କୁଲରେ ସେତେବେଳର କାହାଣୀ। ଆଉ ଆଜି ଯେଉଁ କାହାଣୀ କହିବି ତାର ନାଁ ହେଲା ଜେନା ସାର୍ଙ୍କ ମାଡ଼। ଆମ ସ୍କୁଲରେ 2 ଜଣ ଜେଣ୍ଟସ୍ ଟିଚର୍ ଥିଲେ, ବାକି ସବୁ ଲେଡ଼ିଜ୍ ଥିଲେ। ହେଡ଼ମାଷ୍ଟର ଆଉ ଜେନା ସାର୍ ଥିଲେ, ବାକି ସବୁ ଦିଦିମାନେ ଥିଲେ। ସେତେବେଳେ ଆମେ ଲେଡ଼ି ଟିଚରକୁ ଆମର ଦିଦି ଡାକୁଥିଲୁ, ମ୍ୟାଡ଼ାମ୍ ଡାକୁନଥିଲୁ, ଦିଦି ଡାକୁଥିଲୁ। ଦିଦିମାନେ ସବୁ କିଏ ଥିଲେ ନା ମହାପାତ୍ର ଦିଦି, ଲେଙ୍କା ଦିଦି, ପଟ୍ଟନାୟକ ଦିଦି, ଜାନକୀ ଦିଦି ଆଉ ସେଠି ଦିଦି। ଜେନା ସାର୍ ବହୁତ ରାଗି ଥିଲେ, ତାଙ୍କୁ ପିଲାମାନେ ଆମେ ବହୁତ ଡରୁଥିଲୁ। ଜେନା ସାର୍ ଆମର ଗଣିତ ନେଇଥିଲେ। ଆମେ ସାଙ୍ଗମାନେ ତ ଏବେ ରାଇଟ୍ ସାଇଡ଼୍ ରୋର ଫାର୍ଷ୍ଟ ଲାଇନ୍ରେ ଆଉ ମଝିର ଫାର୍ଷ୍ଟ ଲାଇନ୍ରେ ବସୁଥିଲୁ, ମଝି ରୋର। ଥରେ ଜେନା ସାର୍ କ'ଣ ସବୁ ପ୍ରଶ୍ନ ଆମମାନଙ୍କୁ ପଚାରିଲେ, ତା ଭିତରେ କିଏ କିଏ କଥାବାର୍ତ୍ତା ବି ହେଉଥିଲେ। ସାର୍ଙ୍କ ପ୍ରଶ୍ନର ଉତ୍ତର କେହି ଦେଇପାରିଲେନି, କି ମୋର ଏତେ ମନେ ପଡ଼ୁନି କି ପାଟି କରୁଥିବାରୁ କି ପ୍ରଶ୍ନର ଉତ୍ତର ନ ଦେଇପାରିଥିବାରୁ ସାର୍ ରାଗିଲେ। ସାର୍ କ'ଣ କଲେ ନା ମଝି ରୋରେ ଯିଏ ବସୁଥିଲା, ମାନେ ରାଇଟ୍ ସାଇଡ଼୍ ପିଲାକୁ, ଝିଅ କିଏ ବସୁଥିଲା ମୋର ଏତେ ମନେ ପଡ଼ୁନି, ତାକୁ ପିଟିଲେ, ତାକୁ ଗୋଟେ ଚଟକଣି ଦେଲେ। ତ ଆମେ ଥରେ ଥରେ କ'ଣ କରୁ କି ସାଇକେଲ ଗୁଡ଼ିକ ରଖିଥାଉ ସାଇଜ୍ କରିକି ଗୋଟେ ପରେ ଗୋଟେ ଯେମିତି ରଖିଥାଉ, ଆମେ ସେମିତି ଛିଡ଼ା ହେଇଥିଲୁ, ବସିଥିଲୁ। ସେ ସାଇକେଲ ଗୋଟେ ସାଇକେଲ ଯଦି ଆମର ପଡ଼ିଯାଏ ତା ଉପରେ ସବୁ ସାଇକେଲ ପଡ଼ିଯାଏ। ସେମିତି ଯେତେବେଳେ ସେ ଝିଅଟିକୁ ସାର୍ ପିଟିଛନ୍ତି, ସିଏ କ'ଣ କଲା ନା ତା ସାଇଡ଼୍ ବାଲା ଝିଅ ତା ଉପରେ ପଡ଼ିଲା, ସିଏ ତା ଉପରେ। ଲାଷ୍ଟରେ କ'ଣ ହେଇଛି, ମୁଁ କିଛି ସମୟ ପରେ ଦେଖିଲା ବେଳକୁ ଯେ ଆମର ସାଙ୍ଗ ଥିଲା ସାଗରିକା ଯାଇକି ପୁରା ବାହାରେ, ସେ ବାହାରେ ପଡ଼ିଗଲାଣି। ମାନେ ତାକୁ ମାଡ଼ ହେଇନି, ଫାଷ୍ଟ ଝିଅ ଯିଏ ତାକୁ ମାଡ଼ ହେଇଛି, କିନ୍ତୁ ସବୁ ପଡ଼ି ସାଗରିକା ଯାଇକି ବେଞ୍ଚରୁ ବାହାରିକି ସେ ତଳେ ପଡ଼ିଗଲା। ମୁଁ ଦେଖିଲି, ମୁଁ ତାପରେ ତାକୁ ପଚାରୁଛି ତୁ ପଡ଼ିଗଲୁ କି? ସେ ମୋତେ କହୁଛି ନାଇଁ, ମୁଁ ପଡ଼ିଯାଇଥାନ୍ତି। ମୋତେ ଏବେ ବି ସେ କଥା ଭାବିଲେ ହସ ଲାଗୁଛି। ପଡ଼ି ସାରିଥାଏ କିନ୍ତୁ କହୁଛି ମୁଁ ପଡ଼ିଯାଇଥାନ୍ତି। ଏମିତି ମଜା କାହାଣୀ ସବୁ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ପସନ୍ଦ ହେଉଛି, ମୋ ମଜା ଲାଗୁଛି ମୋ କାହାଣୀ ଶୁଣି, ଲାଇକ୍ କରନ୍ତୁ। ଆଉ ଆମର କ୍ଲାସମେଟ୍ ମାନେ ଯିଏ ଅଛନ୍ତି ସମସ୍ତେ କମେଣ୍ଟ କରନ୍ତୁ। କେତେଜଣ ସବୁ, ଆମେ ତ ସବୁ ଅଲଗା ଅଲଗା ହେଇଗଲୁଣି, କେତେଜଣଙ୍କର ମନେ ପଡ଼ୁଥିବ, ନାଁ ଗୁଡ଼ିକ ବି ଜାଣିକି ସେମାନେ ଜାଣୁଥିବେ। ତ ସେମାନେ ସବୁ କମେଣ୍ଟ କରନ୍ତୁ, ମୋତେ ଭଲ ଲାଗିବ, ଖୁସି ଲାଗିବ ଯେ ଯାହା ହଉ ସେମାନେ ସବୁ ଦେଖୁଛନ୍ତି।